ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ଏକ ସାଧାରଣ ସମସ୍ୟା। ଏମିତି ହେଉଛି, ଯୋଉଟା 11.5 ରକ୍ତ ରହିବା କଥା, ଦେଖୁ ଦେଖୁ 6.5% ପଳେଇ ଆସୁଛି। ତାପରେ ରକ୍ତହୀନତା ଯୋଗୁଁ ଜୀବନ ମଧ୍ୟ ଚାଲି ଯାଉଛି। ହେଲେ କାହିଁକି ରକ୍ତହୀନତା ହେଉଛି ଦେହରେ? ରକ୍ତହୀନତାର ମୁଖ୍ୟ ଉପାଦାନ ହେଉଛି ଆଇରନ୍ ଡେଫିସିଏନ୍ସି। ଦେହରେ ଆଇରନ୍ ମାତ୍ରା କମିବା ଯୋଗୁଁ ଏ ସମସ୍ୟା ଦେଖାଦେଉଛି। ହେଲେ କୁଆଡ଼େ ଯାଉଛି ଆମ ଦେହର ଆଇରନ୍? ଆମ ଖାଇବାରେ ଆଇରନ୍ ଅଛି, ତଥାପି ଆମ ଦେହର ରକ୍ତର ଅଭାବ। ପ୍ରତି ମହିଳାଙ୍କୁ ମାସିକ ଋତୁସ୍ରାବରେ 50ରୁ 60 ଏମ୍ ଏଲ୍ ରକ୍ତ ଯାଏ। ଯେଉଁଟା ବର୍ଷକୁ ଯଦି ଦେଖିବା ଆମେ, 600ରୁ 700 ଏମ୍ ଏଲ୍ ରକ୍ତ ତାଙ୍କର ମାସିକ ଋତୁସ୍ରାବରେ ଚାଲିଯାଏ। ତାପରେ ଦେଖାଯାଏ ରକ୍ତହୀନତା। ରିକଭରି କେମିତି ହେବ? ଡାକ୍ତରଖାନାକୁ ପଳେଇବେ, ଔଷଧ ନେଇ ଆସିଲେ, ଖାଇଦେଲେ ରକ୍ତହୀନତା କମିଯିବ। ପୁଣି ହେବ, ପୁଣି ଖାଇବେ, ପୁଣି ହେବ, ପୁଣି ଖାଇବେ, ପୁଣି ହେବ। କେତେ ଏମିତି ଖାଇବେ ମେଡିସିନ? ଜାଣିଛନ୍ତି, ବିନା ଔଷଧରେ ଆଇରନ୍ ଡେଫିସିଏନ୍ସି ଦେହରୁ କମିବ। ସଫିସିଏଣ୍ଟ ମାତ୍ରା ଆଇରନ୍ ଆସିପାରେ ଦେହକୁ। ଚିନ୍ତା କରନ୍ତୁ, ଆଇରନ୍ଟା କ'ଣ, ଦେହକୁ ଆସୁଛି କେମିତି? ଯଦି ମାଗଣା ପାଇବେ, ବିନା ପଇସା ଖର୍ଚ୍ଚ କରି, ବିନା କୌଣସି ଦାମିକିଆ ଔଷଧ ଆଣି, ବିନା କୌଣସି ଚିକିତ୍ସାରେ ଆପଣଙ୍କ ଦେହରେ ଆଇରନ୍ର ଲେଭେଲ ସଠିକ୍ ଆସିବ ରୋଷେଇ ଘର। ଏବେ ଆମେ ହେଇଗଲୁ ୱେଷ୍ଟର୍ଣ୍ଣ କଲଚର ଲୋକ। ଆମ ଘର ଚିକଣିଆ ରହିବ, ଆମ ଘରେ ଲୋକ ଦେଖି ଆସିବେ ତା ଘର କେମିତି ହେଇଛି। ଲାଷ୍ଟ କିଚେନ୍ ରୁମ୍ ବି ଦେଖୁଛନ୍ତି, ରୋଷେଇ ଘର କେତେ ସୁନ୍ଦରିଆ ହେଇଛି, ଚିକଣିଆ ହେଇଛି। ଆଉ କାଳ ସେ ମାଟି ଲିପା ଘର ନାହିଁ ଆଉ, ଏବେ ଚିକଣିଆ ଦରକାର। ତାପରେ ଦରକାର ଭଲ ଗ୍ୟାସ୍ ଚୁଲା ଦରକାର, ନନଷ୍ଟିକ୍ କୁକର ଦରକାର, ତେଲ ବି ଟିକେ ଲାଗିବନି, ମଇଳା ଟିକେ ହବନି, ପୁରା ଚିକା ଚକଣା। ଏଇ ଟାଇପ୍ର ଅବସ୍ଥା ଦେଖା ଦେଉଛି। ଏଇ ଯୋଉ ଆପଣମାନେ ନନଷ୍ଟିକ୍ କୁକର ଦେଖୁଛନ୍ତି, ୟାର ଲାଭ କ'ଣ ତ ଆପଣମାନେ ଜାଣୁଛନ୍ତି, କ୍ଷତି କ'ଣ ଜାଣିଛନ୍ତି? ଲାଭ ହେଲା ସଫାସୁତୁରା କରିବା ପାଇଁ ସୁବିଧା ହବ। କିନ୍ତୁ ସେଇ ଯୋଉ ଉପାଦାନଟା ଯେତେବେଳେ ଆମେ ତାକୁ ଚୁଲ୍ହାରେ ବସଉଛୁ, ଗ୍ୟାସରେ ବସଉଛୁ, ଯେତେବେଳେ ଗରମ ହେଉଛି, ଆମ ଖାଦ୍ୟ ସହିତ ସେ ମିଶୁଛି, ତାର କିଛି ପାର୍ଟିକଲ୍ସ ଆମ ଦେହକୁ ଆସେ। ଆମେ ଷ୍ଟିଲରେ ବନଉ, ଆମେ ପିତ୍ତଳରେ ବନଉ, ତମ୍ବାରେ ବନଉ, ଯେକୌଣସି ବର୍ତ୍ତନ ବନେଇବା, ତାର କିଛି ପାର୍ଟିକଲ୍ସ ଆମ ଦେହକୁ ଆସିବ। ଯେତେବେଳେ ଆମେ କରୁଛୁ, ନନଷ୍ଟିକ୍ କୁକର ହଉ କି ସିଲଭର ହଉ, ତାର ପାର୍ଟିକଲ ଦେହକୁ ଆସୁଛି। ସିଲଭର ତ ଚଳିଯିବ, ତାର କ୍ୟାନ୍ସର ହବ। ନନଷ୍ଟିକ୍ କୁକରରେ ସାଂଘାତିକ ମାତ୍ରା କ୍ୟାନ୍ସର ହବ। କିନ୍ତୁ ଆଗ କାଳରେ ଆମର ପୂର୍ବପୁରୁଷମାନେ, ତାଙ୍କୁ ତ କେବେ ଆଇରନ୍ ଡେଫିସିଏନ୍ସି ହେଉନଥିଲା। ତା ପଛ କାରଣ ହେଉଛି ଲୁହା ତାୱା, ଲୋହା ପିଠା ପାତିଆ, ଲୋହା ଚିମଟା। ରୋଷେଇ କଲାବେଳେ ଯେତେବେଳେ ଲୋହା ବର୍ତ୍ତନରେ ଆମେ କଡ଼େଇରେ ତରକାରୀ ହଉ, କିଛି ବି ତିଆରି କରୁଛୁ ଖାଦ୍ୟ ପଦାର୍ଥ, ସେଇଥିର କିଛି ଲୋହା ଅଂଶ ଆମ ଦେହକୁ ଆସୁଛି। ଆମ ଦେହକୁ ପଶିବା ପରେ ଆମର ଆଇରନ୍ ଡେଫିସିଏନ୍ସି କମ୍ କରୁଛି। ଯଦି ଆମେ ସେ ପୁରୁଣା ଦିନକୁ ଚାଲି ଆସିବା, ଆମକୁ ରୋଗର ହବାର ଆବଶ୍ୟକତା ନାହିଁ। ଆମେ ପଇସା ଦେଇକି ରୋଗକୁ ଟାଣୁଛେ, ପଇସା ଦେଇକି ରକ୍ତହୀନତା ଆଣୁଛେ, ପଇସା ଖର୍ଚ୍ଚ ହେଉଛି ଆମର ଖାଲି ଚିକିଣିଆ ଜିନିଷ ଦେଖିକି। ସବୁ ଚିକିଣିଆ ଜିନିଷ ହୀରା ନୁହେଁ, କିଛି ପଥର ବି ଥାଏ। ଇଏ ସେମିତିକା ଜିନିଷ। ତେଣୁକରି ଯଥାସମ୍ଭବ ଚେଷ୍ଟା କରନ୍ତୁ, ଘରେ ଲୁହା କଡ଼େଇ, ଲୁହା ତାୱା, ଲୁହା ପିଠା ପାତିଆ, ଲୁହାର ବ୍ୟବହାର କରନ୍ତୁ, ଲାଭରେ ରହିବେ। ନହେଲେ ଡାକ୍ତରଖାନା ଦୌଡ଼ିବେ, ଔଷଧ ଖାଇବେ, ରକ୍ତହୀନତାର କଷ୍ଟ ବି ଭୋଗିବେ। ଧନ୍ୟବାଦ।